ଓଗାପୁର ଗ୍ରାମରେ ହରି ନାମକ ଜଣେ ବ୍ୟକ୍ତିର ନଦୀ କୂଳରେ ଗୋଟିଏ ଜମି ଥିଲା। ସେହି ଜମିରେ ଗୋଟିଏ ଆମ୍ବ ଗଛ, ଗୋଟିଏ ଲିମ୍ବ ଗଛ ଓ ଅମୃତ ଗଛ ଥିଲା। ପ୍ରତିଦିନ ହରି ସବୁବେଳେ ଆମ୍ବ ଗଛରେ ପାଣି ଓ ସାର ଦେଇଥାଏ, କିନ୍ତୁ ପାଖରେ ଥିବା ଲିମ୍ବ ଗଛ ଓ ଅମୃତ ଗଛରେ ସେ ପାଣି କି ସାର କିଛି ଦିଏ ନାହିଁ। ଏହା ଦେଖି ଆମ୍ବ ଗଛ ଭାବିଲା ଯେ ମୁଁ ସବୁଠାରୁ ମହାନ, ସେଥିପାଇଁ ମୋର ଏତେ ଯତ୍ନ ନିଆଯାଏ। ସେଥିପାଇଁ ଆମ୍ବ ଗଛ ବହୁତ ଗର୍ବ କଲା। ସମୟ କ୍ରମେ ଗଛ ସବୁ ବଡ଼ ହୋଇଗଲେ। ସବୁ ଗଛରେ ଫଳ ଭରପୁର ଆସିଗଲା। ଆମ୍ବ ଗଛରେ ମିଠା ଫଳ ଆସିବାରେ ଲାଗିଲା, କିନ୍ତୁ ଲିମ୍ବ ଗଛରେ ପିତା ଫଳ ଆସିଲା। ଆମ୍ବ ଗଛର ଫଳ ମିଠା ହୋଇଥିବାରୁ ଲୋକେ ତାର ପ୍ରଶଂସା କରିବାରେ ଲାଗିଲେ, ଯାହାଫଳରେ ଆମ୍ବ ଗଛର ଗର୍ବ ଆହୁରି 2 ଗୁଣ ହୋଇଗଲା। ସେ ଲିମ୍ବ ଗଛ ସହ କଥା ହେବା ବନ୍ଦ କରିଦେଲା। ସେଥିପାଇଁ ଲିମ୍ବ ଗଛ କହିଲା, ଆଲେ ଆମ୍ବ ଭାଇ, ଆଉ କନ ମୋ ସହିତ ଆଗ ବୋଲି କଥାବାର୍ତ୍ତା କହୁନୁ? ଆଲେ କଥା କନ? ଏକଥା ଶୁଣି ଆମ୍ବ କହିଲା, ତୁ କଣ ମୋ ସମସ୍ତ ଅଛି? ମୁଁ ତୋ ସହିତ କଥା ହେବି? ମିଠା ଫଳ ଦେଲା ବେଲା ମୁଁ କେଉଁ ସ୍ଥାନରେ ଅଛି? ପିତା ଫଳ ଦେଲା ବେଲା ତୁ କେଉଁଠି ଅଛୁ? ତେଣୁ ତୋ ସହ ମୋର କିଛି ସମ୍ପର୍କ ନାହିଁ। ଲିମ୍ବ କହିଲା, ଆଲେ ତୁମଲ ମିଠା ଫଳ ଦେଖାତେ ତୁମେ ଗଲ୍ବ କଲ ନାହିଁ, କାରଣ ମୂଳ ଫଳ ବଦଳରେ ବହୁତ ତାଇଦ ଅଛି। ସେଇ ଫଳ ନେଇ ବହୁତ ଜଡ଼ିବୁଟି ତିଆରି କଲା ଦେ। ତେଣୁ ତୁମ ବୋଲି ଗର୍ବି କଲ ତହ ତାଙ୍କ ମୂଳ ଦରକାର ନାହିଁ। ଆରେ ଏବେ ତ ବନ୍ଦ କର ଲଢ଼େଇ ଝଗଡ଼ା, ମୁଁ ଆଉ ଶୁଣିବାକୁ ଚାହୁଁନାହିଁ ରେ। ଏହା ଶୁଣି ଆମ୍ବ କହିଲା, ଆରେ ଅମୃତ ଭାଇ, କାହିଁକି ରାଗୁଛୁ? ଆପଣ এই ଝଗଡ଼ାର ସମାଧାନ ଟିକେ କରିଦିଅନ୍ତୁ। ଲିମ୍ବ ମୋ ଭିତରେ କିଏ ମହାନ ଅଟେ? ଅମୃତ ଭାଇ, ଆପଣ ତ ସବୁ ଜାଣିଛନ୍ତି, ତାହେଲେ ଆପଣ ସମାଧାନ କରି ଦିଅନ୍ତୁ। ଆମ ଦୁଇଙ୍କର ଭିତରୁ କିଏ ମହାନ? ଲିମ୍ବ କଥାକୁ ଶୁଣି ଅମୃତ କହିଲା, ଆରେ ମୂର୍ଖ, ଆରେ ଏଥିରେ କିଏ ବଡ଼ କିଏ ସାନ ଉଠୁଛି କୋଠୁ କିରେ? ଆମ ଗଛ ମାନଙ୍କ ଭିତରେ କିଛି ନା କିଛି ବିଶେଷ ଗୁଣ ଅଛି। ତେଣୁ ତୁମେ ଦୁହେଁ ଝଗଡ଼ା ବନ୍ଦ କର ରେ। ଏହା ଶୁଣି ଆମ୍ବ କହିଲା, ପରନ୍ତୁ ଆମ ଭିତରେ ତ କିଏ ମହାନ କହିଲନି କାହିଁ? ଅମୃତ ଗଛ ତାଙ୍କୁ ବୁଝାଇବାରେ ଲାଗିଲା, ଯଦି ତୁମେ ଏତେ ଜିଦି କରୁଛ, ତାହେଲେ ମୁଁ କହୁଛି ତୁମେ ଖରାପ ଭାବିବନି। ତାହେଲେ ଠିକ ଅଛି ଆଉ। ଆରେ ମୋ ମତରେ ସବୁଠାରୁ ମହାନ ଲିମ୍ବ ଗଛ ଅଟେ। ତୁମେ ଏପରି କେମିତି କହୁଛୁ? ଆରେ ବାପା, ଏ ମିଠା ବରସ ଖାଇବା ଦେଇ ଲୋକମାନଙ୍କର ମନ ସନ୍ତୋଷ ସିନା କରୁଛ, କିନ୍ତୁ ଲିମ୍ବ ଫଳ ଖାଇଲେ ପିତା ଲାଗେ ସତ, ପରନ୍ତୁ ସେହି ଫଳରେ ତିଆରି ହୋଇଥିବା ଔଷଧ ଖାଇ ଲୋକମାନଙ୍କର କେତେ ବଡ଼ ବଡ଼ ରୋଗରୁ ମୁକ୍ତ ହେଇଛନ୍ତି ରେ। ତେଣୁ ଆମ ଲିମ୍ବକୁ ମହାନ ବୃକ୍ଷ ବୋଲି ମାନୁଛି ରେ। ଆରେ ମୋତେ ଜଣା ଅଛି ତୁମେ ମୋତେ ଈର୍ଷା କରୁଛ, ସେଥିପାଇଁ ଲିମ୍ବକୁ ମହାନ କହୁଛ, ସେଥିପାଇଁ ମୁଁ ତୁମ କଥା ମାନିବି ନାହିଁ। କିନ୍ତୁ ଆମ୍ବ ତା ଜିଦିରେ ଅଟଳ ରହିଥିଲା। କିଛି ବର୍ଷ ପରେ ଆମ୍ବ ଗଛରେ ପୋକ ଲାଗିଲା। ହରି ଦେଖିଲା ଆମ୍ବ ଗଛରେ ପୋକ ଲାଗି ଗଛ ଶୁଖି ଯାଉଛି। ହରି ଶୀଘ୍ର ଲିମ୍ବ ଗଛ ମୂଳକୁ ଯାଇ ପଡ଼ିଥିବା ଲିମ୍ବ ଫଳକୁ ଏକାଠି କରି ଆମ୍ବ ଗଛ ମୂଳରେ ପକାଇଦେଲା। ପକାଇବା ମାତ୍ରେ ଆମ୍ବ ଗଛରେ ଲାଗିଥିବା ସବୁ ପୋକ ପଳେଇଲେ। କିଛି ଦିନ ପରେ ଆମ୍ବ ଗଛ ପୁଣି ହୃଷ୍ଟପୃଷ୍ଟ ହୋଇ ବଢ଼ିବାରେ ଲାଗିଲା। ଏହା ଦେଖି ଆମ୍ବ ଗଛର ଆଖି ଖୋଲିଗଲା ଏବଂ ଅମୃତ କହିବା ଅନୁସାରେ ମିଠା ଦେଲେ ମହାନ ନାହିଁ, ବରଂ ରୋଗ ଭଲ କରିଥିବା ବ୍ୟକ୍ତି ହିଁ ସବୁଠାରୁ ମହାନ ହୋଇଥାନ୍ତି। ଆମ୍ବ ଗଛ ନିଜର ଭୁଲ ବୁଝିପାରି ପୂର୍ବ ଭଳି ଲିମ୍ବ ଗଛ ସହିତ ଦୋସ୍ତି କରିବାରେ ଲାଗିଲା।